ସାମ୍ନାକୁ ଆସିଲା କଂଗ୍ରେସ ବିଧାୟକ ଦଳ ଭିତରେ ଥିବା ବଡ଼ ଫାଟ। ବିଧାନସଭାରେ ଦଳର ଦୁଇ ବିଧାୟକଙ୍କ ଭିତରେ ଯୁକ୍ତିତର୍କ। ମୋ ଜୀବନରେ ଏଇଟା ଗୋଟେ ଦୁଃଖତାର ବିଷୟ, ପାର୍ଟି ଭିତରେ ଏମିତି ହେବା କଥା ନାହିଁ। ତାପରେ ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନର ବ୍ୟକ୍ତି ହୋଇକରି ଏଭଳି ମନ୍ତବ୍ୟ ଦେବାଟା ଦୁର୍ଭାଗ୍ୟ କଥା। ବରିଷ୍ଠ ବିଧାୟକ ତାରା ବାହିନୀପତି କହିଲେ ଦଳରେ ଆଉ ନାହିଁ ଶୃଙ୍ଖଳା। ଦଳରେ ଶୃଙ୍ଖଳା ନାହିଁ, ମୁଁ ନିଶ୍ଚିତ ଭାବରେ ଦଳ ପାଇଁ ବହୁତ କ୍ଷତିକାରକ। ବିବାଦ ଯୋଗୁଁ ପିସିସି ସଭାପତି ଚୟନରେ ହେଉଛି ବିଳମ୍ବ। ଗ୍ରାଫରେ ଲଗାତାର ତଳକୁ ଖସୁଛି କଂଗ୍ରେସ। ବିଧାନସଭାରେ ଚାଲିଥିଲା ପ୍ରଶ୍ନକାଳ, ହଠାତ୍ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। କଥା କଟାକଟିରେ ମାତିଲେ ଗୋଟିଏ ଦଳର ଦୁଇ ଜଣ ବିଧାୟକ। କଂଗ୍ରେସ ବିଧାୟକ ସିଏସ୍ ରାଜନେକା ଓ ଦାଶରଥୀ ଗମାଙ୍ଗଙ୍କ ଭିତରେ କଳି ନେଲା ଉଗ୍ର ରୂପ। ପ୍ରସଙ୍ଗ କ'ଣ ତ ଜଣାପଡ଼ିଲା ନାହିଁ, କିନ୍ତୁ ହସ୍ତକ୍ଷେପ କଲେ ପବିତ୍ର ସଂତା। କିଛି ସମୟ ପରେ ରାଜନେକା ଦାଶରଥୀଙ୍କ ପାଖକୁ ଯାଇ ମାନଭଞ୍ଜନ କରିବାକୁ ଉଦ୍ୟମ କଲେ, କିନ୍ତୁ ଗୃହ ବାହାରେ ଆହୁରି ଉଗ୍ର ରୂପ ଧାରଣ କଲା ଏହି କଳି। ନିଶ୍ଚିତ ଭାବରେ ଆପଣମାନେ ଭିଜୁଆଲରେ ଦେଖୁଥିବେ, ସବୁ ସମସ୍ତେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି। ନିଶ୍ଚିତ ନିଶ୍ଚିତ ମୋ ଜୀବନରେ ଏଇଟା ଗୋଟେ ଦୁଃଖତାର ବିଷୟ, ପାର୍ଟି ଭିତରେ ଏମିତି ହେବା କଥା ନାହିଁ। ତାପରେ ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନର ବ୍ୟକ୍ତି ହୋଇକରି ଏଭଳି ମନ୍ତବ୍ୟ ଦେବାଟା ଦୁର୍ଭାଗ୍ୟ କଥା। ଦଳ ପାଇଁ ତ ନିଶ୍ଚିତ ଭାବରେ ହେବ, ପାର୍ଟିର ବ୍ୟବହାରକୁ ନେଇକରି ଆଉ ଥରେ ଭଲ ନୁହଁ ଏଇଟା। ମନାନ୍ତର ନଥିଲା, ଗୋଟେ ଆମର ଆଲୋଚନା ଥିଲା, ତାର ଆମେ କେଉଁ ଜିନିଷଟା ପ୍ରେଜେଣ୍ଟ କରିବା ତା ଉପରେ ଆଲୋଚନା କରାହଉଥିଲା। ସେଇଥିପାଇଁ ଆମେ ଯେଉଁଟା କଥା ହଉଥିଲୁ, ମେ ବି ଭଏସ୍ଟା ଲାଉଡ଼ ଥିବ, ବଟ୍ ଆମର ଗୋଟେ ଟପିକ୍ ଥିଲା, ସେ ଟପିକ୍ ଉପରେ ହିଁ ଆମେ ଆଲୋଚନା କରୁ। ଡିସ୍ପ୍ୟୁଟ୍ ଏମିତି କିଛି ନାହିଁ, ଆମ ଦଳ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ। ଆମର ଥିଲା କି କେଉଁ ଜିନିଷକୁ ଆମେ ଇଏ କରିବୁ। ଦେଖନ୍ତୁ, ଜଣଙ୍କ ଜଣଙ୍କ ନେଚୁରାଲ ଭଏସ୍ ଥାଏ, ଭଏସ୍ଟା ବେଶୀ ଥାଏ, ତ ମେ ବି ପାଟିତୁଣ୍ଡ ଶୁଣାଯାଇଥିବ, ଏମିତି କିଛି ନାହିଁ। ବିଧାନସଭାରେ କଂଗ୍ରେସର ଦୁଇ ବିଧାୟକଙ୍କ ଏହି କଳିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ଦଳର ବରିଷ୍ଠ ନେତା ତଥା ବିଧାୟକ ତାରା ପ୍ରସାଦ ବାହିନୀପତି। ଆଲୋଚନା ଛାଡ଼ି ସିଧା ବିଧାନସଭାରୁ ବାହାରିଗଲେ, ଆଉ ବାହାରେ ନିଜ ଦଳର ବିଧାୟକଙ୍କ ଆଚରଣକୁ ନେଇ ତାରା କଲେ ବିଷୋଦ୍ଗାର। ତେବେ ପ୍ରସଙ୍ଗ ଏଡ଼ାଇବାକୁ ଚେଷ୍ଟା କଲେ କଂଗ୍ରେସ ବିଧାୟକ ଦଳ ନେତା ସେ ହଠାତ୍ ରାଗି ଯାଇକିରି ଗାଳି କରିବାଟା ଠିକ୍ ହେଇନି। ଦଳରେ ଶୃଙ୍ଖଳା ନାହିଁ, ଏଇଟା ମୁଁ ନିଶ୍ଚିତ ଭାବରେ ଏଇଟା ଦଳ ପାଇଁ ବହୁତ କ୍ଷତିକାରକ। ଯେଉଁଠି ବାଇଚାରା ଅଛି, ଯେଉଁଠି ଭଲ ପାଇବା ଅଛି, ସେଠି କୌଣସି ମତାନ୍ତର ହେବାର ପ୍ରଶ୍ନ ଉଠେ ନାହିଁ ଆଉ ହେଇନାହିଁ। ଫେରାଇ ଦେବେ ଆଉ ଆପଣଙ୍କୁ ଡିମାଣ୍ଡଟା ଜଣାଇବେ, ଆପଣ ଯଦି ନନେବେ ହାଇକମାଣ୍ଡକୁ ଜଣାଇବେ। କଂଗ୍ରେସ ଭିତରେ କନ୍ଦଳ କିଛି ନୂଆ କଥା ନୁହେଁ, କିନ୍ତୁ ବିଧାନସଭା ଭିତରେ ଏମିତି ଘଟଣା ବିରଳ। ରାଜ୍ୟରେ ଲଗାତାର ଖସିବାରେ ଲାଗିଛି ହାତ ଦଳର ଗ୍ରାଫ। 2004 33% ଭୋଟ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 29% ଖସିଲା, ପୁଣି 2014 26%, 2019 16% ଭୋଟ ପାଇ ତୃତୀୟ ସ୍ଥାନକୁ ଖସିଗଲା କଂଗ୍ରେସ। 9 ରୁ 90 ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କଂଗ୍ରେସ 2024 ମହାଲଢ଼େଇରେ ପାଇଲା ମାତ୍ର 14 ଆସନ, ଆଉ ଭୋଟ ହାର 16 ଖସି 13.26% ପହଞ୍ଚିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।